ମୋ ବୋଉ ବଡ଼ ମିଛେଇ। ମୁଁ ମୋର ଦୁଇ ଭଉଣୀ ଓ ବାପା ବୋଉଙ୍କୁ ନେଇ ଆମର ସୁଖୀ ପରିବାର। ସମ୍ପତ୍ତି କହିଲେ ତିନି ବଖରା ଚାଳ ଛପର ଘର, ଘର ଆଗ ପଟେ ଏକ ଛୋଟ ଅଗଣା ଓ ପଛପଟେ ଗୋଟେ ବାଡ଼ି, ଆଉ ଚାରି ଏକର ଚାଷ ଜମି ବି ଅଛି। ଜମିରୁ ମିଳୁଥିବା ଧାନ, ବାଡ଼ିରୁ ମିଳୁଥିବା ପନିପରିବା ଓ ଗାଈଠାରୁ ମିଳୁଥିବା କ୍ଷୀରରେ ଆମ ପରିବାର ଯେମିତି ସେମିତି ଚଳିଯାଏ। ବଡ଼ ଦୁଇ ଭଉଣୀଙ୍କ ବିବାହର ଶେଷ ହୋଇଛି ଓ ମୁଁ ପାଠପଢ଼ା ଜାରି ରଖିଛି। ବାପା ବୋଉଙ୍କୁ ଦୁଃଖୀ ହେବାର କେବେ ବି ମୁଁ ଦେଖିନି। ବିବାହର 25 ବର୍ଷ ପରେ ବାପା ତାଙ୍କ ସ୍ୱଳ୍ପ ସଞ୍ଚିତ ଅର୍ଥରେ କଟକରୁ ଏକ ଶାଢ଼ୀ ଆଣି ବୋଉକୁ ଦେଖାଇ କହିଲେ, ରମା ବୋଉ ଦେଖିଲ ଶାଢ଼ୀଟା କିପରି ହୋଇଛି, ପିନ୍ଧିଲ ଦେଖି ଶାଢ଼ୀଟା ତୁମକୁ କିପରି ମାନୁଛି। ଲକ୍ଷ୍ୟ କଲି ବୋଉର ଆଖି ଦୁଇଟା ଆନନ୍ଦରେ ଉଜ୍ଜଳି ଉଠୁଥିଲା। ସେ କହିଲା, ଏ ମା କି ସୁନ୍ଦର ଦିଶୁଛି, ଝିଅମାନଙ୍କ ଘରକୁ ଗଲେ କି ତୁମ ସହିତ କଟକ ଗଲେ ମୁଁ ଏହାକୁ ପିନ୍ଧିବି, ଘରେ ପିନ୍ଧି ଏହାକୁ କାହିଁକି ନଷ୍ଟ କରିବି। ଦେଖିଲି ବାପା ବି ଆନନ୍ଦରେ କୁରୁଳି ଉଠୁଥିଲେ। ରଜରେ ରମା ବାପା ଘରକୁ ଆସିଥିଲା। ବୋଉ ଆଲମାରି ଖୋଲୁଥିବା ବେଳେ ଅପା ଆଖିରେ ଶାଢ଼ୀଟା ପଡ଼ିଗଲା। ଡିମା ଡିମା ଆଖି କରି କହିଲା, ବୋଉ କି ସୁନ୍ଦର ଶାଢ଼ୀ ଲୋ, ବାପା ଏଇଟା ତୋ ପାଇଁ ଆଣିଛନ୍ତି ନା। ବୋଉ ସାମାନ୍ୟ ହସି ନୀରବ ରହିଲା। ଅପା ଫେରିବା ଦିନ ତାକୁ ଶାଢ଼ୀଟା ଦେଇ ବୋଉ କହିଲା, ବାପା ଏଇଟା ତୋ ପାଇଁ ଆଣିଥିଲେ ଲୋ, ରଜରେ ତୁ ଆସିବୁ ବୋଲି ପରା ସାଇତି ରଖିଥିଲି। ବୋଉ କି ଖୁସିରେ ମିଛ କହିଲା। ଗତବର୍ଷ ଜମିରେ ପ୍ରଚୁର ମୁଗ ହୋଇଥିଲା। ଘର ପାଇଁ କିଛି ରଖି ଅବଶିଷ୍ଟ ମୁଗର ବିକ୍ରି ଲବ୍ଧ ଟଙ୍କାରେ ବାପା ବୋଉ ପାଇଁ ହଳେ କାନଫୁଲ ଆଣିଥିଲେ। ବୋଉର ଗୋରା ମୁହଁକୁ ସେହି କାନଫୁଲ ଖୁବ୍ ସୁନ୍ଦର ଦିଶୁଥିଲା। ଦିନେ ସାନ ଅପା ଘରକୁ ବୁଲି ଆସିଥିଲା। ସେ ବୋଉ ମୁହଁକୁ ଅନାଇ କହିଲା, ବୋଉଲୋ ତୋ ଜ୍ୱାଇଁଙ୍କୁ କେତେ ଥର ଏଭଳି କାନଫୁଲ ଆଣିବାକୁ କହିଲିଣି, ସେ ଜମା ଶୁଣୁନାହାନ୍ତି, ଆମ ବାପା କେତେ ଭଲ। ଅପା ଫେରିଲା ଦିନ ବୋଉ ବାଧ୍ୟ କରି କାନଫୁଲ ହଳକ ତାକୁ ପିନ୍ଧାଇଦେଲା। ବାପା କାମରୁ ଫେରି ବୋଉ ମୁହଁକୁ ଅନାଇ ଚମକି ଉଠିଲେ। ତତ୍କ୍ଷଣାତ୍ ସେ ବୋଉକୁ ପ୍ରଶ୍ନ କଲେ, କାନ ଦୁଇଟି ଖାଲି କାହିଁକି ରମା ବୋଉ। ବୋଉ ସଙ୍ଗେ ସଙ୍ଗେ ଉତ୍ତର ଦେଲା, କାନକୁ ଆଉ ଧାତୁ ଶୁଆହୁନି, ମୋ କାନରେ ଘା ହୋଇଯାଇଛି, ସେଇଥିପାଇଁ ପା ଓହ୍ଲାଇ ରଖିଦେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି, କି ସୁନ୍ଦର ଭାବେ ବୋଉ ମିଛ କହିଲା। ପିଲାଦିନେ ବାପା ମାଛ କି ମାଂସ ଆଣିଲେ ବୋଉ ପ୍ରଥମେ ଆମକୁ ବାଢ଼ି ଦିଏ ଏବଂ ଶେଷରେ ଖାଇ ବସେ। ଦିନେ ବଢ଼ିଆ ମାଂସ ତରକାରୀ ହୋଇଥିଲା। ବୋଉ ପରଶିବା ବେଳେ ବାପା ପଚାରିଲେ, ରମା ବୋଉ ତମ ପାଇଁ ରଖିଛଟି। ବୋଉ ଟିକେ ହସିଦେଲା। ତାପରେ ଦେଖିବାକୁ ପାଇଲି ବୋଉ ଥାଳିଏ ଭାତ, ଖାଲି ଝୋଳ ଆଉ ଦୁଇଖଣ୍ଡ ଆଳୁ ଧରି ବସିଛି। ପଚାରିବାରୁ କହିଲା, ଧନରେ ମୋର କ'ଣ ଆଶା ନାହିଁ, ପଖାଳ ସାଥିରେ ମାଂସ କଷା ସକାଳ ବେଳା ଖାଇଥିଲି, ସେଥିପାଇଁ ରଖିଲିନି। ଜାଣିଲି ବୋଉ ମମତାରେ ମିଛ ବି କହିପାରେ। ସମୟକ୍ରମେ ମୁଁ ପିଲାମାନଙ୍କ ସହିତ ଚାକିରି କ୍ଷେତ୍ର କଟକ ସହରରେ ରହିଲି। ବାପା ବୋଉଙ୍କୁ ଚେଷ୍ଟା କରି ମଧ୍ୟ କଟକ ଆଣିପାରିଲିନି। ମାସକୁ ମାସ କିଛି ଟଙ୍କା ପଠାଏ। ଦିନେ ଖବର ପାଇଲି ବୋଉର କହୁଣୀରେ ଘା ହୋଇଛି, ଜମାରୁ ଶୁଖୁନାହିଁ। ବୋଉକୁ କଟକ ଆଣି ଡାକ୍ତର ଦେଖାଇବା ପାଇଁ ଗାଁକୁ ଗଲି। ବୋଉ ତ ରାଜି ହେଲାନି, ବରଂ କହିଲା, ସାମାନ୍ୟ ଘାଟା ପରା, ଏଠି ଭଲ କବିରାଜ ଅଛନ୍ତି, ମୁଁ ଗଲେ ବାପା କେମିତି ଚଳିବେ କହିଲୁ। ମୁଁ ଫେରି ଆସିଲି। ହଠାତ୍ ଦିନେ ଖବର ପାଇଲି ବୋଉ ଆଉ ନାହିଁ। ତତ୍କ୍ଷଣାତ୍ ସ୍ତ୍ରୀ ଓ ପିଲାମାନଙ୍କୁ ନେଇ ଗାଁରେ ପହଞ୍ଚିଲି। ତା ତକିଆ ନିକଟରେ ଏକ ଚିଠି ଓ ରୁମାଲରେ ବନ୍ଧା ହୋଇଥିବା କିଛି ଟଙ୍କା ମିଳିଲା। ଚିଠିରେ ଲେଖା ହୋଇଥିଲା, ଧନରେ ମୋତେ ଯେଉଁ ରୋଗ ହୋଇଥିଲା ତାର ଚିକିତ୍ସା ତୋ ପକ୍ଷେ ସମ୍ଭବ ନୁହେଁ ରେ, ପଇସା ଖର୍ଚ୍ଚ କରି ତୁ ବର୍ବାଦ ହୋଇଯାଇଥାନ୍ତୁ, ତୋ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଥାନ୍ତା, ମୁଁ କେମିତି ସହିପାରିଥାନ୍ତି କହିଲୁ, କ୍ୟାନ୍ସରର କ'ଣ ଉତ୍ତର ଅଛି, ତୋ ପଠାଇଥିବା ଟଙ୍କା ରୁମାଲରେ ବାନ୍ଧି ରଖିଛି, ତୋ ପିଲାଙ୍କ କାମରେ ଲାଗିବ, ବାପାଙ୍କୁ ସାଙ୍ଗରେ ନେଇଯିବୁ, ତାଙ୍କର ଟିକିଏ ବି ଯେପରି ଅବହେଳା ନ ହୁଏ ରେ ଧନ ମୋର, ନହେଲେ ସେ ଏକୁଟିଆ ହୋଇଯିବେ ରେ, ସେ ଦୁଃଖୀ ରହିଲେ ମୋ ଆତ୍ମା ଶାନ୍ତି ପାଇବନି କେବେ।
ବୋଉ ତା ଜୀବନକୁ ବାଜି ମାରିବି ମିଛ କହିପାରେ, ଏଡ଼େ ମିଛେଇ ମୋ ବୋଉ। ପୃଥିବୀଟା ନୂଆ ନୂଆ ଲାଗୁଛି।